ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ग्रंथराज श्रीमद् भागवतम की जय। जय जगन्नाथ। हरे कृष्ण। अतिबड़ी जगन्नाथ दास प्रणीत श्रीमद् भागवत ओडिया भागवत प्रथम स्कंद अष्टम अध्याय। ब्रह्मास्त्रु परीक्षितଙ୍କ रक्षा, भगवानଙ୍କୁ कुंतीଙ୍କ स्तुति एवं युधिष्ठिरଙ୍କ शोक। अष्टमे अश्वत्थामा बाणु रखिले परीक्षिते जेणु। कुंतीर स्तव कृष्ण पादे युधिष्ठि शोको ज्ञाति बधे। सूत उवाच सकले मिली दुख शोके मिलिले गंगार उदके। मृत्यु उदक दान तीर्थे मृत्यु उदक दान अर्थे द्रौपदी कुंतीर सहिते। अपरे जेते नारी गणे सकले शोक निवारणे। गंगार तीरे दुख मने मिलिले सर्व बंधु जने। उदक देई गंगा जले द्वितीय स्नान करी गले। धर्मनंदन भीमसेन अंबिका सुत जे अर्जुन। गांधारी पुत्र शोके कांदी धरणी लोटई द्रौपदी। कुंती कांदई अश्रुमुखे सर्वे विकल ज्ञाति शोके। व्यास सहिते सर्वमुनि कृष्ण बसिले संगे घेनी। धर्म पुराण इतिहास मुनिये करंति प्रकाश। मिथ्या संसार विष्णु माया के सत्य करी पारे एहा। कालर क्रीड़ा ए जगत कालकु केबा समरथ। कालर क्रीड़ा ए जगत कालकु केबा सामरथ। सर्जी पाळई पुण देहे सर्जी पाळई पुण हरे। कालर क्रीड़ा ए संसारे काहाकु प्रतिक्रिया नाही। एमंते बोध तांकु देई शोक हरिले नारायण। एबे हो मुनि गणे शुण। दुष्ट राजांक संग मेले तबे राज्य हरिथिले। द्रौपदी केश स्पर्श दोषे स्वभावे अळप आयुषे। ताहांकु प्रभु माया करी अर्जुन गांडीवे संहारी। युधिष्ठिरंकु राज्य देले अबनी भारा निबारिले। उत्तम कल्पे सुसंपादी कराई तिनि अश्वमेधी। राजार जस महितले इंद्रर प्राये संपादिले। पांडुपुत्रंकु करी भाव संगते सात्य की उद्धव। व्यास समेते जेते मुनि कृष्ण पूजिले भाव घेनी। संतोषे सर्व मुनि गणे कृष्ण को पूजिले कल्याणे। ताहांकु मागी अनुजान रथे बसिले भगवान। द्वारका बीजे नर हरि बाजई मंगल मुहुरी। एमंते शुण मुनि जने उतरा राजार भुवने। थिला से अभिमन्यु अंते अनले न गला संगते। विधवा रूपे गर्भवासे कुंती द्रौपदी मन तोषे। तार गर्भकु कोप कला कानने द्रोण गुरु बला। अर्जुन हस्ते दंड पाई लुचि न थिला बने जाई। सही न पारी अपमान कोप बसिला तार मन। संकल्प करी गंगा जले धनु धइला कोपानले। मंत्र उच्चारी ब्रह्मस्वर बोलोई द्रोणंक कुमर। तुजेबे सत्य ब्रह्मस्वर अबनी अपांडवा कर। एमंते पेशिला नाराच गगने जेने रवि तेज। दिश आकाश अबरिला तातेजु भुवन कंपिला।
ଗଗନ ଘୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ ଧାମଇ ଜୀବନ ବିକଳେ କେଶବସନ ଅସମ୍ଭାଳେଇ ବିକଳେ ବେନି କର ତୋଳି ଡାକଇ ରଖ ବନମାଳି ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତୁହି ଜାତ ଅନାଥ ନାଥ ଭାବଗ୍ରାହୀ ମୋତେ ସଙ୍କଟୁ କର ତ୍ରାହି ତୋତହୁଁ ନ ଜାଣଇଆନ ଅଭୟ ସଙ୍କଟ ଭଞ୍ଜନ ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେନେ ଦିବାକର ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ ତାରେ ଶରଣ ଗଲି ମୁହିଁ ମୋ ଗର୍ଭ ରଖ ଭାବଗ୍ରାହୀ ଏ ଗର୍ଭ ରବି ତଳେ ଥାଉ ମୋ ଜୀବନ ପଛେ ଯାଉ ଏ ଗର୍ଭ ରବି ତଳେ ଥାଉ ମୋ ଜୀବନ ପଛେ ଯାଉ ସୁତ ଉବାଚ ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି ଦ୍ରୋଣ କୁମର ଅପମାନେ ଲୁଚି ଯେ ଥିଲା ଘୋର ବନେ ମନ୍ତ୍ରେ ମନ୍ତ୍ରିଣ ବ୍ରହ୍ମଶ୍ୱର ମେଦିନୀ ଅପାଣ୍ଡବ କର ପ୍ରହର କଲା କୋପ ଭର ମୁହିଁ କରିବି ପ୍ରତିକାର ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି ସୂର୍ଯ୍ୟର ପ୍ରାୟ ଏକେ ଏକେ ପାଞ୍ଚ ନାରାଚ ଅଭିମୁଖେ ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ ତାହା ଜାଣିଲେ ନରହରି ତକ୍ଷଣେ ଚକ୍ର କୁସୁମରି ବୋଇଲେ ଶୁଣ ସୁଦର୍ଶନ ରଖତୁ ପାଣ୍ଡବ ଜୀବନ ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଜହିଁ ପାଣ୍ଡବ ପାଞ୍ଚ ଭାଇ ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ ସୋମାୟା ବଳେ ଚକ୍ର ପାଣି କେ ଅବା ପାରେ ପରିମାଣି ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବୋରି ଚକ୍ର ହସ୍ତେ ସ୍ୱଭାବେ ଅସ୍ତ୍ର ବ୍ରହ୍ମଶ୍ୱର ତାହାକୁ ନାହିଁ ପ୍ରତିକାର ବିଷ୍ଣୁ ତେଜରେ ତା ସଂହାରି ଗର୍ଭ ଯାହାର ମାୟା ଏ ସଂସାରେ ସର୍ଜଇ ପାଳ ଇ ସଂହାରେ ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତାରା ସଙ୍ଗେ ଘେନି ପାଞ୍ଚ ପୁତ୍ରଙ୍କୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ କାତରେ ଯୋଡ଼ି ବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ ବୋଲୋଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି କୁନ୍ତି ଉବାଚ ଭୋନାଥ ନମୁ ତୋପୟର ଆଦି ପୁରୁଷ ତୁ ଈଶ୍ୱର ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀ କି ଅପ୍ରକାଶ କୁନ୍ତୀଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ ଆଚ୍ଛାଦି ମାୟା ଯବନିକା ନିର୍ଲେପ ରୂପେ ଥାଉ ଏକା ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବ୍ୟୟ ଆତ୍ମା ରୂପ ଧରି ତୁହର ମାୟା ଯାର ଚିତେ ସେ ତୋତେ ଜାଣିବେ କେମନ୍ତେ ନଟଙ୍କ ମଧ୍ୟରେ ଯେ ନାୟକ ଯେ ସନେ ନାଟେ ମୋହେ ଲୋକ ନାନା କାଛେଣି ସେ ଭିଆଇ ନୃତ୍ୟକାରଙ୍କୁ ସେ ନଚାଇ ଦେଖାନ୍ତା ପ୍ରାଣୀ ମନ ମୋହେ ମୂଳ ବିଚାରେ ସତ୍ୟ ନୋହେ ପରମହଂସ ଦୀକ୍ଷା ପଣେ ନିର୍ମଳ ଚେତା ମୁନି ଗଣେ ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ ସେ ଭକ୍ତି ଯୋଗରେ ବିହୀନ କାହୁଁ ଦେଖିବୁ ସ୍ତ୍ରୀ ଜନ
ତୁନାଥ କୃଷ୍ଣ ଅବତାରେ ପ୍ରକାଶ ବାସୁ ଦେବ ଘରେ। ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ତତ୍ତ୍ୱେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତୋ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର ତୋ ବିନୁ ନ ଜାଣଇଆର। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଯେବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟୁ ଉଦ୍ଧରି। ଭୀମକୁ ବିଷ ଲଡୁ ଦେଲା ତହୁଁ ରଖିଲୁ ତେତେବେଳେ। ଭୀମଙ୍କୁ ବିଷ ଲଡୁ ଦେଲେ ତହୁଁ ରଖିଲୁ ତେତେବେଳେ। ଜଉର ଘର ଦହନରୁ ତୁନାଥ ତହୁଁ ଉଦ୍ଧରିଲୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ହିଡିମ୍ବ କାଦି ଯେ ରାକ୍ଷସ ତହୁଁ ରଖିଲୁ ପୀତବାସ। ପଶା କପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜୟ ରିପୁତ୍ରାସୁ ତୁନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ ଯେ ଦୁଃଖେ ତୋ ମୁଖ ଦେଖଇ। ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ଦର୍ଶନ ଲଭେ ତୋର। ତୋହର ଦର୍ଶନ ଫଳେ ଏ ଜୀବ ହର ଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ ତୁନାଥ ଭକତ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତେ ସେ ତୋତେ ପାଇବ କେମନ୍ତେ। ତୁନାଥ ଜଗତ ଜୀବନ ତୁନାଥ ଜଗତ ଜୀବନ ତୁ ଅକିଞ୍ଚନ ଜନ ଧନ। ଦରିଦ୍ର ଜନ ଧନ ତୁହି ପ୍ରକୃତି ତୋତେ ନ ଜାଣଇ। ତୁନାଥ ଆତ୍ମା ରାମ ଶାନ୍ତ ନମଇ କୈବଲ୍ୟର ନାଥ। ତୁନାଥ କାଳ ରୂପ ହେଉ ଅନାଦି ଦିନ ଧନ। ତୁନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ। ସಮೇତୁ ବସୁ ସର୍ବଦେହେ ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ କଳି କରନ୍ତି କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋ ରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି ବରଇ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ଅଜହରି ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ ଋଷିଙ୍କ ଘରେ ଋଷିସୂତ। ଜଳଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ କୂର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତାପୟରେ। ବଦନ ହସ୍ତରେ ଲୁଚାଇ ଭୟେ କମ୍ପଇ ତାର ଦେହି। କିମ୍ପାଇଁ ତୋର ଭୟ ହେଲା ମୋତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ ସେ କିମ୍ପା ଯଶୋଦାକୁ ଡରେ। ତୁନାଥ ଯୋଗ ମାୟା ଅଂଶେ
ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଭକତ ହିତେ ଅବତାର। ଏଣୁ କଳ୍ପନ୍ତି ସାଧୁ ଜନ, ମଳଏ ଯେସ ନେ ଚନ୍ଦନ। ଅପରେ ଯେତେ ସାଧୁ ଜନ, ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବସୁଦେବ ଘରେ, ଜନ୍ମିଲୁ ଭୂମି ଭାରାହରେ। ପୂର୍ବେ କଠୋର ତପ କରି, ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଯେଣୁ ଅନାଥର ନାଥ। ଏ କହେ ଦୈତ୍ୟ ଭାରେ ମହି, ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ, ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ, ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ, ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣୀ, ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି, ଭୂମି ମଣ୍ଡଳେ ଅବତରି। କେବୋଲେ କାମ୍ୟ କର୍ମ ବଳେ, ଜନ୍ତୁ ଯେ ବୁଡ଼େ ଭବ ଜଳେ। ଅତି କ୍ଲେଶିତ ତାଙ୍କ ଦେହି, ତାହାଙ୍କୁ ଉଦ୍ଧାରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ, ଲୀଳା ବିସ୍ତାରେ ଅବତରୁ। ତୋର ଚରିତ କର୍ଣ୍ଣେ ଶୁଣି, ତୋର ମହିମା ମନେ ଗୁଣି। ତୋର ନାମକୁ ମୁଖେ କହି, ଆନନ୍ଦେ ରୋମାଞ୍ଚିତ ଦେହି। ଏଣୁ ପଶନ୍ତି ତୋ ଚରଣେ, ନିଶ୍ଚିନ୍ତେ ଧ୍ୟାନେ ସୁମରଣେ। ତୋହର ଚରଣ ଦେଖନ୍ତି, ଭବ ପ୍ରବାହୁ ତରି ଯାନ୍ତି। ସେ ପାଦେ ପଶିଲି ଶରଣ, ମୋତେ ନ ତେଜ ନାରାୟଣ। ତୁ ଯେ ମୋହର ସୁତ ହିତେ, ଜନ୍ମିଲୁ ଏ ଘୋର ଜଗତେ। ତୋର ସୁହୃଦ ପଣେ ହରି, ତୋର ଚରଣେ ଆଶ୍ରା କରି। ନିତ୍ୟ କରନ୍ତି ତୋତେ ଧ୍ୟାନ, ତୋ ତହୁଁ ନ ଜାଣନ୍ତି ଆନ। ବିରୋଧ କରି ରାଜା କୂଳେ, ବଞ୍ଚନ୍ତି ତୋର ବାହୁବଳେ। କେବଳ ନାମ ରୂପ ତୋର, ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଲେ ତାହା ଚିନ୍ତି, ଏ ଭବ ଭୟେ ନ ଡରନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ। ଏ ମହି ତୋର ପାଦ ଲାଗି, ଯେମନ୍ତ ଦିଶ ସୌଭାଗୀ। ତୋର ଅବତାର ଯେବେ ଯିବ, ବିଧବା ପ୍ରାୟେ କଦିଶିବ। ଏହା ଉପରେ ଯେତେ ଜନ, ଗ୍ରାମ୍ୟ ଔଷଧି ଗିରିବନ। ସମୁଦ୍ର ଆଦି ଜଳସ୍ଥାନ, ଆଶ୍ରିତ ତୋହର ଚରଣ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଟି ବଂଶେ, ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଛେଦ ମୋର। ଭୋନାଥ ଶ୍ରୀମଧୁସୂଦନ, ତୋର ଚରଣେ ମୋର ମନ। ସର୍ବ ବିଷୟ ଦୂରେ ତେଜି, ନିଶ୍ଚଳେ ରହୁ ନିତ୍ୟ ଭଜି। ଗଙ୍ଗାର ସ୍ରୋତ ଯେହ୍ନେ ବହେ, ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ରଖି ଆଦି ମୂଳ, ନାସିଲୁ ଦୁଷ୍ଟ କ୍ଷତ୍ରି କୁଳ। ତୋହର ହେତୁ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ଭକତ ଜନ ସୁଖ ଘର। ତୋ ଅବତାର ଏ ଜଗତେ, ଗୋରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର। ସୁତ ଉବାଚ। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତି ବଚନ କୃଷ୍ଣ ଶୁଣି। ହସି ବୋଲନ୍ତି ଦାମୋଦର, କୋମଳ ବଚନ ଗମ୍ଭୀର। କରିବି ସତ୍ୟ ତୋ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ସକଳ ନାରୀଙ୍କୁ ଆଶ୍ୱାସି। ବ୍ୟାସ ସହିତେ ମୁନିଗଣ, ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ, ବୋଧିଲେ ଇତିହାସ ବାକ୍ୟେ।
କୃଷ୍ଣ ମାୟାରେ ମନ ଛନ, ନ ବୁଝେ କୃଷ୍ଣର ବଚନ। ସ୍ନେହ ମୋହରେ ବଶ ହୋଇ, ଶ୍ରୀକୃଷ୍ଣ ମୁଖକୁ ଅନାଇ। କପାଳେ ଦେଇ ବେନି କର, ବୋଲୋଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ, ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ, ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୃଷ୍ଟ ଦୁରାଚାର। ଏ ମାୟା ଦେହେ ସ୍ନେହ କରି, ଅନେକ ଅକ୍ଷହିଣୀ ମାରି। ବାଳକ ଦ୍ୱିଜ ବନ୍ଧୁ ମିତ, ପିତୃଭାତ୍ରା ଯେ ପୁରୋହିତ। ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟ ପଡ଼ି ବିନରକେ। ବରଷ ଅୟୁ ତୁ ଅୟୁତେ, କେବେ ହେଁ ମୋକ୍ଷ ନାହିଁ ମୋତେ। ଏମନ୍ତ ଶାସ୍ତ୍ରର ବଚନ, ଯେ ଧର୍ମ କହେ ମୁନିଜନ। ପ୍ରଜା ପାଳନେ ଧର୍ମ ଯୁଧେ, ଦୋଷ ନ ଲାଗେ ଶତ୍ରୁ ବଧେ। ଏକଥା ମୋତେ ବୋଧ ନୁହେଁ, ସକଳ ଘଟେ ହରି ରହେ। ପ୍ରାଣୀର ବଧେ କାହିଁ ଧର୍ମ, ଅଟି ଅବିଦ୍ୟା ମୋହ ଭ୍ରମ। ବନ୍ଧୁ ବାନ୍ଧବ ନ ପ୍ରମାଣି, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ରମଣୀ ମାନେ ଗୃହେ, ଦିନ ବଞ୍ଚନ୍ତି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ, କି କର୍ମେ ସେ ତାପ ଖଣ୍ଡିବ। ଦେହେ ଲାଗିଲା ପଙ୍କ ଯେତେ, ନ ଯାଇ ପଙ୍କେ ପ୍ରକ୍ଷାଳନେ। ଦେହେ ଲାଗିଲା ପଙ୍କ ଯେହ୍ନେ, ନ ଯାଇ ପଙ୍କେ ପ୍ରକ୍ଷାଳନେ। ମଦ୍ୟକୁ ଆଣି ଦେହେ ବୋଳି, ମଦ୍ୟ ଯେ ସନେ ତା ପଖାଳି। ପ୍ରାଣୀର ବଦ୍ଧ ପ୍ରାଣୀ ହତେ, କାହୁଁ ତାରିବ ଯଜ୍ଞ ମତେ। ସୁତ ଉବାଚ, ହେମନ୍ତ କୃଷ୍ଣର ଅଗ୍ରତେ, ରାଜା କହିଲେ ଦୁଃଖ ଚିତେ। ତତ୍କ୍ଷଣେ ପ୍ରଭୁ ନରହରି, ମାୟାରେ ତାଙ୍କ ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି, କିଛି ନ କହି ହେଲେ ତୁନି। ସେ ମାୟାଧର ପାଦଗତ, ନମୋଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କୁନ୍ତି ସ୍ତୁତି ଯୁଧିଷ୍ଠିରାନୁତାପो ନାମ ଅଷ୍ଟମୋऽଧ୍ୟାୟः। अष्टम अध्याय समाप्त। हरे कृष्ण, जय जगन्नाथ। ओम नमो भगवते वासुदेवाय। ओम नमो भगवते